Shanti Jewelers presents Glamour Lane. Hi friends, this is Sammi Ranjan Das and you are watching Arundhati Jewelry Presents Glamour Lane. Be like a diamond, precious and rare, not a stone found everywhere. Well, aji amo sathe bi jana pratibhashali lok achanti jie ki sei bhali pratishthita personality. Well, tanku chhari amo Hollywood adhura. Sisir and Gadadhar sir. Sir namaskar. Namaskar. Hi Sisir. Hello. Well, sir apan bahut gentle dekha achanti aji. Thank you. Apanko Sisir of course. गुड लुकिंग सर आपण बहुत मानते शाई बहुत कम कथा हमें तो आप फास्ट फास्ट कहते कि मो टॉक शो को देखिए आपको टेंशन हो जाती अच्छा मैं लाइक यू आर नॉट इंट्रोवर्ट ना इंट्रोवर्ट तो बेस नुहे कि बेले बेले एम गोटे सिचुएशन आसी जाए मन से बाध्य इंट्रोवर्ट हो जाए मैं ये लाइन ना ना मन से तो विभिन्न परिस्थिति देखे जाऊँगी एमती गोटे परिस्थिति आई जाए जो अधिका इमोशनल हो जाओ से आपे आपे मनुष्य इंटरवर्ट हो जाए ओके बाय द वे सिसिर कांग्रेचुलेशंस थैंक यू अवार्ड पे थैंक यू यू आर नर्वस ना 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 तो आज कल कमर्शियल जुगर डायरेक्टर मान को भीतर आपण निज को कोठी देखन प्रथम कथा तो जे मते एक्चुअली ऑनेस्टली मजे जन कहिवो जे अनेक कहते जे आप आर्ट फिल्म कर करती बे बे लोग ने इन डिस्कस करती किंतु बाय हार्ट मु गोटे एक्चुअली जदी आर्ट आर्टिस्ट बोली निज को कहे मु भावे मु कमर्सील आर्टिस्ट पूजा पाई प्रोडक्ट मुझे करी चाहली थिएटर रिलीज करी और थिएटर लोक आस देखे और जो जानवे दिस इज माय एटीट्यूड जे लोक मैंने जहाँ भी देखिए पैसा देवे देखिए अच्छा सर तुमको लगे कि आजिकल फिल्म मेकिंग जो बिजनेस जो अवार्ड भितर सीमित हो गला आगर स्टोरी को लेकिन जदि आम कौन गोटे कार बायोपिक करूचे कि कौन नोबेल बेस्ड आम स्टोरी करूचे तो सहीटा बेसिकाली कहते हैं अबिट सिनेमा गोटे आर्ट सिनेमा कहते हैं कि एवं कौन है आर्ट फिल्म भी पैसा कमा कमाऊँच कि एवं कौन है सी आर्ट सिनेमा कि अबिट सिनेमा गुड़ाक मेन स्ट्रीम सिनेमा एवं विदाउट प्लॉट विदाउट गोटे क्यारेक्टर विदाउट गोटे कंटेंट बेस्ड नथिबा स्टोरी ही होने एबे 90s रे किछि केवल लव स्टोरी बेस करी होतला बट एम ते लागू छै कि जो फिल्म मेकिंग टा केवल या तो लोको पैसा कमा पई करछन या तो अवार्ड पई करछन माने ता भितरे किछि सर्कलाइज हो छै या समथि किछि हो छै एबे दीटा जक रहू छै प्रोस्पेक्टिव ओके गुटे टाइम रे थिला कि ऑबिट सिनेमा गुडा केवल अवार्ड विनिंग पई कहतो तर मार्केटिंग पई किछि स्कोप नथिला एबे किंतु सी सिनेमा गुडा को एबे मेनस्ट्रीम रो सिनेमा ओ सी गुडा को 100% मार्केटिंग भी हो छै करू छै करू छथि जोंठी गुडा फिल्म मेकर तयारी करियो जे मो गुडा फिल्म तयारी करू छै अवार्ड पई सर भी रंग कहीं एटीच्यूड मतलब लगे जो यही एटीच्यूड सिनेमा तैयारी करा अचित उचित नुहे तप मुझे जिते गोटे स्क्रिप्ट लिखुच सिनेमा हम से मो आखिर गोटे अडियस देखा जा मे एवार्ड कमिटी जो पांच छः जन बस से प्रायोरीटी सर आपन को लागे कि किछि निर्देशक माने अछन्ति जो माने कि माने स्टोरी स्टोरी लाइन या जो क्यारेक्टर रो दुहाई दे कि अश्लीलता को प्रमोट करन्ति हाँ किसी लोक से लोकंर कौन अच्छे किसी लोकंर से दृष्टिकोण से चाहिए जहाँ कले भी से जिनस को टाणी आने ओके जी जो स्तर मनीष सी से जिन आने तो सर आप जिन भी प्रमोट करते आदो ना सर आम जो भल डायरेक्टर बड़ डायरेक्टर मैंने भल मेकर कि मु तो निजे प्राक्टिकल देखा गल गत 15 वर्ष ओडिया सिनेमा देखुनि आखि को मैंने लगे आईकेची सीभ किसी सिनेमा किसी ना जदि मेकिंग वाइज तो कहबे प्रैक्टिकल लोक मान तो कोचन तांको फिल्म हिट देखंदो हिट आ फ्लॉप कथा तो जदि कहबी मु भी इंडस्ट्री को बिलोंग करूची 85 वर्ष भीतर इंडस्ट्री जो जगह पहुंचीबा कथा जदि हिट सुपर हिट होतांदा तले प्रोडक्शन हाउस जो गोटा पास्ट थिले से प्रेजेंट बतन एब्सेंट ही अछन ताले एटा जो निजस्व घोषणा निजस्व एक्जेक्टली एज अ डायरेक्टर तमे भी तम फिल्म को माने गोटे भलो सिनेमा हिट सिनेमा रो मान्यता दो पे निजे निजर घोषणा कर परिबो ना ना बिल्कुल कर परिबो प्रोड्यूसर रो गोटे डायरेक्टर को जो भलिया कंट्रोल रे छाडीबा कथा तो सेमाने से तको कंट्रोल करंती या प्रोड्यूसर पैसा दोचो बोले से जो गोटे प्रेशर ता रखे बेर बेर प्रेशर ता दियंती सेमाने आपण भी सर से प्रेशर केबे नै छन ना फॉर्चूनेटली सेति आसीनि किंतु जो मैं आशा रखस करी गोटे एमती आसला जो मुझे जो स्टोरी करार जी प्रोड्यूसर मो फ्रेंड थे एक साथ पुनार पढ़ु सी कह प्रथम फिल्म तो गोटे करवामी पॉपुलर लेवल जी कमर्सियल रिलीज हे आम नेचुरली गोटे एमती स्टोरी नेलु जोटा कि हल्ले सात मैं 50 दिन चलता ओके हल्ले एणु से गोटे सेमती कराया पड़े कि सिनेमा और पूजा फ्लोरी कली
ଫରକ ହେଉଛି ସେଇ ସିନେମାଟା ହେଲେ ବେଳେବେଳେ ଲାଗେ ଦେଟ୍ ଇଜ୍ ଏ ପ୍ରଡ୍ୟୁସର୍ ସିନେମା ମୁଁ ଏବେ ବି କହୁଛି ଆଶା ରେଖାଶ ଇଜ୍ ନଟ୍ ଏ ଡିରେକ୍ଟର୍ ସିନେମା ଇଟ୍ସ ଏ ପ୍ରଡ୍ୟୁସର୍ ସିନେମା ଲାଗେ ତାମାନେ ଗୋଟେ ଭଲ ଫିଲ୍ମ କରିବାକୁ ହେଲେ ଗୋଟେ ଭଲ ଡିରେକ୍ଟର୍କୁ ପ୍ରଡ୍ୟୁସର୍କୁ ସାଙ୍ଗ କରିବା ପାଇଁ ପଡ଼ିବ ଡେଫିନେଟ୍ଲି ଯଦି ପ୍ରଡ୍ୟୁସର୍ ଆଫ୍ଟର୍ ପ୍ରଡ୍ୟୁସର୍ ହିଁ ସବୁ କିଛି ଆର୍ଟ ଫର୍ମଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜିନିଷଟେ ସେଟାକୁ ଯଦି ଆପଣଙ୍କ ଥଟ୍ ଉପରେ ଆଉ କାହାର ଆଇଡିଓଲୋଜିକୁ ନେଇକି ଆପଣ ଲେଖିବା ଆରମ୍ଭ କରିଦେଲେ ଆପଣ ନିଜସ୍ୱ କିଛି ରହିବନି ସେ ଫିଲ୍ମ ନିଶ୍ଚୟ ଆମେ ଯେଉଁ କହୁଛେ ଆଜି ଆଜିକା ଡେଟ୍ରେ ଆମେ କହୁଛେ ଯେ ଏଇଟା ମାର୍ଟିନ୍ ସ୍କୋର୍ସେଜିଙ୍କର ସିନେମା କିମ୍ବା ଆମେ କହୁଛେ ବେଲାତାରଙ୍କର ସିନେମା କିମ୍ବା ଷ୍ଟାନ୍ଲି କ୍ୟୁବ୍ରିକର ସିନେମା କହୁଛେ ତ ଏ ଅରିଜିନାଲିଟିରେ ହିଁ ସେଇଟା ଅଛି ଯେ ସେମାନଙ୍କର ଭିଜନଟାକୁ ଆମେ ଦେଖୁଛେ ସେଇଟା ରିଫ୍ଲେକ୍ଟ ହୁଏ ତାଙ୍କ ଫିଲ୍ମରେ ତ ସବୁ ସିନେମା ସେଇଟା ଆପଣ ପାଇବେ ଆମର ବି ରିଫ୍ଲେକ୍ଟ ହୁଏ ନା ପ୍ରଡ୍ୟୁସରଙ୍କର ମାନେ ଇଚ୍ଛାଟା ହୁଏ କିଛି ଜାଗାରେ ସାର୍ ଆପଣଙ୍କୁ ଲାଗେ କି ଓଡ଼ିଶାରେ ଯେଉଁ ଆୱାର୍ଡ ଫଙ୍କସନ୍ ହୁଏ ଆଉ ଯେଉଁ ଆୱାର୍ଡ ଦିଆଯାଏ ସେଠି ସମ୍ପର୍କରେ ଅଧିକ ଆଉ ଦକ୍ଷତା ପାଇଁ କମ୍ ପ୍ରଥମ ୟାର ତିନିଟା ଶ୍ରେଣୀ ଅଛି ହେଲା ପ୍ରଥମ ମାନେ ଆମେ ଯାଉଛୁ ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ ଯେ କାହାକୁ ଦିଆଯିବ ଏବଂ ସେଇ ଜୁରି ମେମ୍ବର୍ସ ଏଠି ଆଉ ଗୋଟେ ଲୋକ ଅଛନ୍ତି ସେ ହେଉଛନ୍ତି ଯିଏ ଜୁରି ମେମ୍ବରଙ୍କୁ ସିଲେକ୍ଟ କରେ ଓକେ ହେଲା ପ୍ରଥମ ଭୁଲ ଭାଲଟା ସେଇଠି ହୁଏ ତାପରେ ଦ୍ୱିତୀୟ ଭୁଲଟା ଯାହା ହେବା କଥା ଏଠି ହେଇଯାଏ ତାପରେ ଫେଭରେଟିଜିମଟା ଚାଲେ ଯେତେବେଳେ ସରକାର ଦେବ ସେଇଭଳିଆ ଲୋକଙ୍କୁ ଜୁରି ମେମ୍ବର କରିବ ସେ ଆପେ ଆପେ ତ ସେମିତି ହେଇଯାଏ ବେଳେ ମୋତେ ଲାଗେ ସେମିତି ଅନେକ ସମୟରେ ଆଉ ଉଣେଇଶ ବିଶ କ'ଣ ବେଳେବେଳେ 10-20 ବି ହେଇଯାଏ ସାର୍ ଯେତେବେଳେ ଜଣକୁ ଜୁରି କରାଯାଉଛି ତା'ର ସେତିକି ପ୍ରତିଷ୍ଠା ୟା ତା'ର ସେତିକି ସାଫଲ୍ୟ ଦେଖିକି ଜୁରି କରାଯାଉଛି ତ ଜୁରି ମେମ୍ବର ମାନେ କେତେ ସିରିୟସ୍ ୟା କେତେ ସିରିୟସ୍ ନୁହଁ ବୋଲି ଆପଣ ଭାବୁଛନ୍ତି ସିରିୟସ୍ ତ ହେବା ଉଚିତ କିନ୍ତୁ ବେଳେବେଳେ ତାପରେ ସିରିୟସ୍ର ଲେଭେଲ ଯେଉଁ ସ୍ତରର ଲୋକଟେ ଥିବ ଜୁରି ମେମ୍ବର ବିଚାରକ ସେ ତା ସ୍ତରରେ ସିରିୟସ୍ ହେବ ଏଣୁ ଯଦି ସେଠି ଗୋଟେ ପଞ୍ଚମ ଶ୍ରେଣୀ ପିଲା ଥିବ ଗୋଟେ ମାଷ୍ଟର PhD କରି ଆସିଥିବ ଇଏ ପଞ୍ଚମ ଶ୍ରେଣୀ ପିଲା ବି ସେ କହିବ ନା ଠିକ୍ ଅଛି ମୋ ସ୍ତରରେ ମୁଁ ତ ସିରିୟସ୍ ଏଇଟା ମୋତେ ଭଲ ଲାଗୁଛି କାହିଁକି ନ ହେବନି ଏଣୁ ଏମିତି ବେଳେବେଳେ ପଳେଇ ଆସେ ତୁମେ ସେ ଆୱାର୍ଡ଼ ପାଇଁ କେତେ ଡେସ୍ପରେଟ୍ ନା ତୁମେ ଲିବରାଲ୍ ଡେସ୍ପରେଟ୍ ଆୱାର୍ଡ଼ ପାଇଁ ଏକ୍ଜାକ୍ଟଲି ନାହିଁ ଯେଉଁଟା ମୁଁ କହିବି କି ସିନେମାଟା ଆମେ ଖାଲି ଆୱାର୍ଡ଼ ପାଇଁ ବନାଉନୁ ଏବେ ମେନ୍ ଷ୍ଟ୍ରିମ୍ ସିନେମା ଗୁଡ଼ାକୁ ଆମେ ଚାହୁଁଛୁ କି ଯେହେତୁ ଆମ ମାର୍କେଟ୍ ନାହିଁ ଓଡ଼ିଆ ଫିଲ୍ମର ଆୱାର୍ଡ ଆଉ ଫିଲ୍ମ ଫେଷ୍ଟିଭାଲ୍ ଥ୍ରୁରେ ଏଇଟା ମାସ୍ ଅଡ଼ିଏନ୍ସକୁ କନେକ୍ଟ କରିବ କିମ୍ବା ଅନ୍ୟର ଯେଉଁ ମାର୍କେଟିଂ ଯେଉଁ ଆସିନି ଫିଲ୍ମ ମାର୍କେଟରେ ଓଡ଼ିଆ ସିନେମା ଉପରେ ବାହାର ଲୋକଙ୍କ ନଜର ପଡ଼ିବ ଯେଉଁଟାକି 85 ବର୍ଷ ଭିତରେ କେବେ ପଡ଼ିନାହିଁ ଏଇଟା ସତ କଥା ଆମକୁ ମାନିବାକୁ ପଡ଼ିବ ଆମର ମାର୍କେଟିଂଟା ସେମିତି ଷ୍ଟ୍ରଙ୍ଗ୍ ହୋଇନି ଯେ ଓଡ଼ିଆ ସିନେମାଟା କେଉଁଠି ଦେଖିକି ଆମେ ବିକ୍ରି କରିପାରିବା 85 ବର୍ଷ ଭିତରେ ବି ଇଣ୍ଡିଆନ୍ ସିନେମା ଲିଷ୍ଟ ଭିତରେ ଯଦିକା ବହୁତ କମ୍ ସିନେମା ଆଉ ବହୁତ କମ୍ ଲୋକ ଜାଣିଛନ୍ତି ଓଡ଼ିଶାରେ ସିନେମା ହୁଏ ତ ଆମର ମେନ୍ ଫୋକସ୍ ରହୁଛି ଫିଲ୍ମ ଫେଷ୍ଟିଭାଲ୍ ଥ୍ରୁରେ ଗଲେ କ'ଣ ହେବ ଆମ ପ୍ରଡ୍ୟୁସର୍ ପାଖରେ ସେତିକି ବଜେଟ୍ ନାହିଁ ଯେ ଆମେ ୱାର୍ଲ୍ଡ ୱାଇଡ଼୍ କିମ୍ବା ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବା ପାଇଁ ପ୍ଲାନ୍ କରିପାରିବା ଓଡ଼ିଆ ସିନେମାକୁ ବର୍ତ୍ତମାନ ଷ୍ଟେଜ୍ରେ ହେଲେ କ'ଣ ହେଉଛି ନା ଫିଲ୍ମ ଫେଷ୍ଟିଭାଲ୍ ଥ୍ରୁରେ ଗଲେ ଆପଣ ପ୍ରମୋସନ୍ ମାର୍କେଟିଂ ସେମାନେ ସବୁ ଦାୟିତ୍ୱ ନେବେ ଯଦି କ୍ଲିକ୍ କରୁଛି ତ ଯଦି ଅଫିସିଆଲ୍ ସିଲେକ୍ସନ୍ ହେଉଛି ମୁଁ ଆୱାର୍ଡ଼ ନେଉଛି ସେଠି କ'ଣ ହେଉଛି ନା ଅନ୍ୟ ଯେଉଁ ରିଜନ୍ର ସବୁ ଫିଲ୍ମ ଗୁଡ଼ାକ ଆସିଥିବ କିମ୍ବା ଫିଲ୍ମ ମେକର୍ ଆସିଥିବେ ପ୍ରଡ୍ୟୁସର୍ ଆସିଥିବେ କିମ୍ବା ଡିଷ୍ଟ୍ରିବ୍ୟୁଟର୍ ଆସୁଛନ୍ତି ସେମାନେ ଆମ ଫିଲ୍ମ ଉପରେ ନଜର ପକାଇବେ ଆଗରୁ ବି କିଛି ସିନେମା ହେଉଥିଲା ଯେମିତି ମନେ କରନ୍ତୁ ନିରୋଧ ମହାପାତ୍ର କରିଥିଲେ ମାୟା ମିରିଗ କରିଥିଲେ ସୁଶାନ୍ତ ମିଶ୍ର ଗୋଟେ କରିଥିଲେ ଇନ୍ଦ୍ରଧନୁର ଛାଇ ହିମାଂଶୁ ଖାଟୁଆ ଗୋଟେ କରିଥିଲେ କଥାନ୍ତର ଏବଂ ଶୂନ୍ୟ ସ୍ୱରୂପ ଏଇ ଚାରିଟା ଫିଲ୍ମ ଉଦାହରଣ ଦେଉଛି ମନମୋହନ ବାବୁ କିଛି କରିଥିଲେ ସେ ଫିଲ୍ମ ଗୁଡ଼ିକ ଆକ୍ଚୁଆଲି ଯଦିଓ ଆର୍ଟ ହାଉସ୍ର ସିନେମା ତଥାପି ଆଉଟସାଇଡ଼ ବହୁତ ପପୁଲାର ବି ଥିଲା ଏଇ ଦୃଷ୍ଟିରୁ ଯେ ପ୍ରଥମ କଥା ଥିଲା ଯେଉଁମାନଙ୍କ ନାମ ନେଲି ଫିଲ୍ମ ମେକର ମାନେ ସେମାନେ ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ବ୍ୟାକ୍ଗ୍ରାଉଣ୍ଡ ତାଙ୍କ ପଛରେ ଥିଲା ଏଣୁ ତାଙ୍କର ଗୋଟେ ସାର୍କେଲ ଥିଲା ଯେ ଠିକ୍ କ୍ୱାଲିଫାଇଡ୍ ହଁ ଯେ ତାଙ୍କର କିଛି ସାର୍କେଲ ଥିଲା ଯେମିତି ସାଙ୍ଗେ ସାଙ୍ଗେ ନିରୋଧ ମହାପାତ୍ରଙ୍କୁ ମୁଁ ଦେଖିଛି ମାୟା ମିରିଗ ଯେତେବେଳେ ମାୟା ମିରିଗ ଚାଲିଥିଲା ଲୋକମାନେ ସବୁ ହସ୍ପିଟାଲ୍ କହିଲେ କ'ଣ ଗୋଟେ ସିନେମା କରୁଛି ଏମିତି ଏମିତି ଚଲେଇଛି କିନ୍ତୁ ଯେତେବେଳେ ବାହାର ଲଣ୍ଡନରେ ଦେଖାହେଲା କେନ୍ସ ଦେଖାହେଲା ଏବଂ ସେ ବାହାର ପତ୍ରିକା ସବୁ ବାହାରିଲା ତା ବିଷୟରେ ମାନେ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା ଯାହାଫଳରେ ଓଡ଼ିଆ ସିନେମାରେ ଉପରେ ସେମାନେ ବି ଲେଖୁଛନ୍ତି ଓଡ଼ିଆ ସିନେମାକୁ ଗୋଟେ ରିକଗ୍ନିସନ୍ ମିଳିଲା ମାୟା ମିରିଗ ଶୂନ୍ୟ ସ୍ୱରୂପ କଥା କହୁଛି ଏମିତି ଯେତେବେଳେ ସୋଚିରେ ପାଇଲା ଆମର ଇନ୍ଦ୍ରଧନୁ ଛାଇ ବି ସେମିତି ପରିସ୍ଥିତିରେ ଆସିଥିଲା ଏବଂ ସେଗୁଡ଼ା ବହୁତ ପପୁଲାର ହେଇଛି ବାହାରେ ଆପଣ ଦୁଇ ଜଣ ଦୁଇଟା ଟାଇମ୍କୁ ରିପ୍ରେଜେଣ୍ଟ କରୁଛନ୍ତି ତ ଆପଣଙ୍କୁ ଲାଗେ କି ଏ ଯେଉଁ ଆପଣଙ୍କ ଟାଇମ୍ର କ'ଣ ଡିମେରିଟ୍ ଥିଲା ଯେଉଁଟା ଏଇ ଟାଇମ୍ରେ ମେରିଟ୍ ରହୁଛି ଆଉ ଆପଣଙ୍କ ଟାଇମ୍ର କ'ଣ ଡିମେରିଟ୍ ଯେଉଁଟା ସେଇ ଟାଇମ୍ରେ ଆପଣ ଭାବୁଛନ୍ତି ଦିସ୍ ଇଜ୍ ଦ ମେରିଟ୍ ସେତେବେଳେ ଯାହା ଥିଲା ଆମେ ବସିକି ସେ ଯେଉଁ କଥା କହୁଥିଲି ଗୋଟେ ଯଦି ସ୍କିପ୍ ହେଉଥିଲା କ'ଣ ହେବ ବସିକି ସବୁ ଚାଲିଥିଲା ଡିସ୍କସନ୍ ହେଇକି କାମଟା ହେଉଥିଲା
ୱାର୍କସପ୍ ହେଉଥିଲା ୱାର୍କସପ୍ ହେଉଥିଲା ଆକ୍ଟରମାନଙ୍କୁ ନେଇ କାମ କରୁ ତା ସହିତ ୱାର୍କସପ୍ କରୁଥିଲୁ ସ୍କ୍ରିପ୍ଟରେ ବସିକି କାମ ହେଉଥିଲା ଇଭିନ୍ କ୍ୟାମେରାମ୍ୟାନ୍ ବି କିଛି ଜଣ ସଜେଷ୍ଟ କରୁଥିଲେ ମନେ କରନ୍ତୁ ଯେମିତି ରାଜନ ପିନାଗି ସିଏ ଯେଉଁ ସ୍କ୍ରିପ୍ଟରେ ବସିବେ ସିଏ କହୁଥିବେ ନାଇଁ ଆଉ ଦୁଇଟା ଏଇ ସିନ୍ଟାକୁ ନାଇଟ୍ ସିନ୍ କରିଦେବା ତାକୁ ନାଇଟ୍ ସିନ୍ କରିବା ଭଲ ଲାଗେ ବହୁତ ସୁନ୍ଦର ବି କରନ୍ତି କିନ୍ତୁ ଯେ ଆଜିକା ଡିରେକ୍ଟରମାନେ ଆକ୍ଚୁଆଲି ମଚ୍ ମୋର୍ ୱାଇଜର୍ ଦେନ୍ ୱି ପିପଲ୍ ଏବେ କିନ୍ତୁ ଡିଜିଟାଲ୍ ହେଲା ପରେ କ'ଣ ହେଇଛି ନା ବହୁତ ଗୁଡ଼ିଏ ସୁବିଧା ହେଇଛି ମାନେ କିଛି ପୋର୍ଟେବଲ୍ ଲାଇଟ୍ ୟୁଜ୍ କରିପାରିବା କିମ୍ବା ଆମ ପାଖରେ ଭେହିକିଲ୍ର ଅଭାବ ନାହିଁ ଏବେ ଆଉ ଆମ ପାଖରେ ଡିଜିଟାଲ୍ ହେଲା ପରେ ଆମେ ଟାଇମ୍ଟାକୁ ପ୍ରପର୍ ୟୁଟିଲାଇଜ୍ କରିହେଉଛି ହଁ ସେଲୁଲୋଡ଼୍ରେ ଆପଣ ଭାବି ଚିନ୍ତିକି ଗୋଟେ ସର୍ଟ ନେଉଥିଲେ ଏବେ ବି ନିଆ ହେଉଛି ବଟ୍ ଏବେ ଆପଣ ପାଖରେ ଇନ୍ଷ୍ଟାଣ୍ଟ ଆପଣ ସେଇଟାକୁ ପ୍ରିଭ୍ୟୁ କରିପାରୁଛନ୍ତି ଯାହାଦ୍ୱାରା କି ଆପଣଙ୍କର ମାନେ ଟାଇମିଂ କ୍ୱାଲିଟି ହଁ ପ୍ରୋସେସ୍ଟା ପ୍ରୋସେସ୍ଟା ଆପଣ କଣ୍ଟ୍ରୋଲ୍ରେ ରହୁଛି ହଁ ତା'ମାନେ ଷ୍ଟୋରି ଟେଲିଂରେ ବି ପରିବର୍ତ୍ତନ ଆସିଛି ଆଗରୁ ଯେମିତି ଷ୍ଟୋରି ଟେଲିଂ ଯେମିତି ଥିଲା ଯେଉଁ ରିଆଲିଷ୍ଟିକ୍ର ଯେଉଁ ଭାଲ୍ୟୁଟା ରହୁଥିଲେ ଯେଉଁ ରିଆଲିଷ୍ଟିକ୍ ଦେଖାଯାଉଥିଲା ସିନ୍ସ ଆଣ୍ଡ ଅଲ୍ ସେଇଟା ଟିକେ ଲ୍ୟାକ୍ ରହୁଛି ଲ୍ୟାକ୍ ସବୁ ସିନେମା ରହୁନାହିଁ କିଛି ସିନେମାରେ ରହୁଛି କିନ୍ତୁ ଏବେ ଏବେ ସେଇଟା ଡିରେକ୍ଟର ଭିଜନ ଭିଜନ ଉପରେ ଡିପେଣ୍ଡ ଆଗରୁ କ'ଣ କି ଆକ୍ଟରମାନେ ବି ଡିରେକ୍ଟରଙ୍କୁ ଶୁଣୁଥିଲେ ମୁଁ ସେତିକି ଲାଗେ ଏବେ ସେଇଟା ଟିକେ ଓଲଟା ହେଇଛି ଏବେ ଡିରେକ୍ଟରମାନେ ସାର୍ ଶୁଣୁଛନ୍ତି ନା ଆକ୍ଟରଙ୍କ କଥା ଶୁଣୁଛନ୍ତି ସ୍ୱାମୀ ସ୍ତ୍ରୀ ଗୋଟେ ପ୍ରଫେସନ ରହିଲେ ଇଗୋ ୟା ଯୋଉ ଗୋଟେ ଆର୍ଗ୍ୟୁମେଣ୍ଟର ସିଚୁଏସନ୍ ହୁଏ କି ଆର୍ଗ୍ୟୁମେଣ୍ଟ ତ ହବ ଡେଫିନେଟଲି ପ୍ରଫେସନାଲି ୟା ପର୍ସନାଲି ପ୍ରଫେସନାଲି ହବ ପର୍ସନାଲ ସେମିତି ହବାର ସ୍କୋପ୍ ହି ନାହିଁ ପ୍ରଫେସନାଲି ଏହା ହେବ କି କୌଣସି ସିନ୍ ସିକ୍ୱେନ୍ସକୁ ଡେଭଲପ୍ କରିବା କିମ୍ବା କେଉଁ କ୍ୟାରେକ୍ଟରାଇଜେସନ୍ ଉପରେ ଡିସ୍କସନ୍ କରିବା ସେଗୁଡ଼ାକ ଉପରେ ତ ସିକ୍ୱେନ୍ସ ହଁ ବେସିକାଲି ହେବ ଦୁଇଟା ଭିଜନ୍ ହେଇଗଲା ପରେ ତ ସେଠି ଗୋଟେ କ୍ଲାସ୍ ହେବ ଡେଫିନେଟଲି ତ ଅବିୟସ୍ଲି ଆଉଟପୁଟ୍ ବି ଭଲ ବାହାରେ ସାର୍ ଆପଣଙ୍କୁ ଲାଗେ କି ଫିଲ୍ମର କ୍ୱାଲିଟିରୁ କ୍ୱାଣ୍ଟିଟି ଉପରେ ଆପଣ ଯଦି ଅଧିକ ଧ୍ୟାନ ଦେଇଥାନ୍ତେ ଆପଣ ଆହୁରି ଅଧିକା ଫିଲ୍ମ କରିପାରିଥାନ୍ତେ ଆହୁରି ଅଧିକା ଆପଣଙ୍କର ଲିଷ୍ଟରେ ଯୋଡ଼ା ହେଇଥାନ୍ତେ ନା ହଁ ସେଇଟା ବେଳେବେଳେ ପଛ କଥା ଭାବିଲେ ଟିକେ ଦୁଃଖ ଲାଗେ ଯେ ମୁଁ କାହିଁ ବେଶୀ ସିନେମା କରିପାରିନି କିନ୍ତୁ ବେଳେବେଳେ ଲାଗେ ଯେ ହଁ ଠିକ୍ ଅଛି ଗୋଟେ ଦୁଇଟା କଲେ ବି ୱର୍ଥ ଇଟ୍ କିନ୍ତୁ ଏବେ ବି ଭାବୁଛି ଯେ ଆଗରେ ଯଦି କରିବି ମୁଁ ଟିକେ ବେଶୀ କରିବା ଦରକାର ବେଶୀ ନକଲେ ଟିକିଏ ଅଧିକା ନକଲେ ତାହେଲେ ଗୋଟେ ଲିଗେସି ରହିବନି ଗୋଟେ ସିନେମା କଲେ କ'ଣ କି ଇଟ୍ ମେ ବି ଫ୍ଲୁକ୍ ଇଟ୍ ମେ ବି ସମଥିଙ୍ଗ ଆଉ ସେ କଦଳୀ ଗଛ କଦଳୀ ଗଛ ହେବାଟା ମୋତେ ପସନ୍ଦ ହୁଏନି ସାର୍ ଯେଉଁ ଆକ୍ଟର ମାନେ ପଲିଟିକ୍ସରେ ଅଛନ୍ତି ୟା ଗୋଟେ ଭଲ ପୋଜିସନରେ ଅଛନ୍ତି ଯେଉଁମାନେ ରିଭାଇଭ୍ କରିପାରିବେ ସେମାନେ କେତେ ରିଭାଇଭ୍ ପାଇଁ ଧ୍ୟାନ ଦିଅନ୍ତି ମୋଟେ ନୁହେଁ ଆଦୌ ହିଁ ନୁହେଁ କଥାରେ ମିଟିଂଟେ ହେଇଯିବ ମିଟିଂ ସରିଲା ପରେ ତ ଫିଡ଼ବ୍ୟାକ୍ ମାନେ ତା'ର ନେକ୍ସଟ କ'ଣ ଷ୍ଟେପ୍ କିଛି ବି ନାହିଁ ଫଲୋ ଅପ୍ ଆକ୍ସନ୍ କିଛି ନାହିଁ ଅନେଷ୍ଟଲି କିଛି ନାହିଁ ସାର୍ ଆପଣଙ୍କ ଟାଇମ୍ରେ ସବୁଠୁ ଡିମାଣ୍ଡିଂ ଡିରେକ୍ଟର କିଏ ଥିଲେ ତିନିଟା ନାମ ତ ଦେଲେ ଇନାଫ୍ ହେବ ଏପଟେ ଥିଲେ ନିରଜ ମହାପାତ୍ର ଥିଲେ ଆଜ୍ଞା ସିଏ କହିଲେ ଏଇଟା ହେବ ମାନେ ସେଇଟା ହେବ ଆଉ କିଛି ଶୁଣିବେ ନାହିଁ ମନମୋହନ ବାବୁ ସେମିତି ଥିଲେ ମନମୋହନ ମହାପାତ୍ର ଏପଟେ ଥିଲେ ରାଜୁ ମିଶ୍ର ସାର୍ ହେଲା ସିଏ ବି ମାନେ କାହାରି କଥା ସିଏ ତ ଆକ୍ଟରମାନଙ୍କୁ ମାନେ ଯେତିକି ତା କାମ ତା ବିୟଣ୍ଡରେ ତାଙ୍କୁ ଆଦୌ କଥା ବି କରନ୍ତିନି ଆଉ ଜଣେ ଥିଲେ ପ୍ରଶାନ୍ତ ନନ୍ଦ ପ୍ରଡ୍ୟୁସର ଯିଏ ବି ହଉ ହଉ ସେ ଲାଗେ ଏଇଟା ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମ ଆଚ୍ଛା ସେଥିରେ ତୁମକୁ ଲାଗୁଛି କି ଏବେକାର ଯେଉଁ ସୋ କଲ୍ଡ ସୁପରଷ୍ଟାର ମାନେ ଆଜିକାଲିର ନୂଆ ଡିରେକ୍ଟରମାନଙ୍କୁ ପ୍ରେସରାଇଜ୍ କରୁଛନ୍ତି ତାଙ୍କ ଇଚ୍ଛା ମୁତାବକ କାମ କରିବା ପାଇଁ ହଁ ହେଲାଣି କିଛି ଜାଗାରେ କିନ୍ତୁ ମାନେ ଯଦି କହିବି ଆମ ଇଣ୍ଡଷ୍ଟ୍ରିରେ ବେସିକାଲି କିଛିଟା ଜାଗାରେ ହେଉଛି ସବୁ ଜାଗାରେ ହେଉନି ସମସ୍ତେ କୋପରେଟ୍ କରୁଛନ୍ତି କିଛି ଲୋକ ମାନେ କୋପରେଟ୍ ନା ପ୍ରେସର ପ୍ରେସର ୱାନ୍ ଟାଇପ୍ ଅଫ୍ ବି ରହୁଛି କିଛି ଲୋକଙ୍କ ଉପରେ ଯେ ନାଇଁ ଏମିତି କରିବା ଦରକାର ସେମିତିଆ ମୋ ହିସାବରେ ହେବା ଦରକାର କିଛି ଲୋକ କହୁଛନ୍ତି ସାର୍ ମୁଁ ଆଜି ଆପଣଙ୍କୁ କିଛି କ୍ୱେଶ୍ଚନ୍ ପଚାରିବି ଯାହାର ଆନ୍ସର୍ ଆପଣ ମୋତେ ଜଲ୍ଦି ଜଲ୍ଦି ଦେବେ ସାର୍ କ୍ୱେଶ୍ଚନ୍ ନମ୍ବର୍ ୱାନ୍ ଅନ୍ୟ ନିର୍ଦ୍ଦେଶକଙ୍କ ଅପେକ୍ଷା ସୁଶାନ୍ତ ମଣି ଆପଣଙ୍କର ଅଧିକ ପସନ୍ଦ କି ନା ନିଜ କଳାତ୍ମକ ଫିଲ୍ମର ବ୍ୟବସାୟିକ ମାନ ବଢ଼ାଇବା ପାଇଁ ଆପଣ ବ୍ୟସ୍ତ ଥିଲେ କି ନିଶ୍ଚିତ ଭାବରେ ସ୍ତ୍ରୀଙ୍କ ଅନୁଗତ ରହିବା ଖୁସି ଜୀବନର ମନ୍ତ୍ର କି ନିଶ୍ଚିତ ଭାବରେ ବାବୁସାନ ଓ ସ୍ୱରାଜଙ୍କ ଭିତରୁ ଆପଣଙ୍କ ପସନ୍ଦୀୟ ହିରୋ ନିଶ୍ଚିତ ଭାବରେ ବାବୁସାନ ଆଚ୍ଛା ବାବୁସାନ ତାହେଲେ ଖୁସି ହେବେ ନିଶ୍ଚୟ ଶୁଣିଲି ଏବେ ଶିଶିର ତମର ଓଡ଼ିଆ ସେନ୍ସର ବୋର୍ଡ କେବଳ ନାମମାତ୍ର ଅନୁଷ୍ଠାନ କି ନାହିଁ କରୁଛି ଭଲ କାମ ସେ କରୁଛନ୍ତି ଏବେ ବି ବଡ଼ ହିରୋଙ୍କୁ ତୁମ ଫିଲ୍ମରେ ମନାଇବା କଷ୍ଟକର ବୋଲି ଭାବ କି ନାଇଁ କଷ୍ଟକର ନୁହଁ କନ୍ଭିନ୍ସ ଏବେ ହେଉଛନ୍ତି ସମସ୍ତେ ତୁମେ ଅସଲ ଜୀବନରେ ଅଧିକ ରୋମାଣ୍ଟିକ ନା ଫିଲ୍ମରେ କେବଳ ରୋମାନ୍ସ ଦେଖାଅ ଦୁଇଟା ଆକାରେ ରୋମାଣ୍ଟିକ
ବଲିଉଡ଼ରେ ଅସଫଳ ହୋଇ ଫେରୁଥିବା କଳାକାରମାନେ ମିଛ କହି ଓଲିଉଡ଼ରେ ଷ୍ଟାରିଜିମ୍ ଦେଖାନ୍ତି କି? ହଁ ଦେଖାନ୍ତି। ଓକେ ସାର୍, ଏବେ ମୁଁ ଆପଣଙ୍କୁ ଦୁଇଟା କହିବି, ଆପଣ ସାର୍ ଗୋଟେ ତାର ଆନ୍ସର୍ କରିବେ। ସ୍ମିତା ପାଟିଲ ଆର୍ ହେମା ମାଲିନୀ? ହେମା ମାଲିନୀ ଅଲୱେଜ୍ ଡ୍ରିମ୍ ଗର୍ଲ ସାର୍, ସେ ଯାହା ବି ହେଲେ ମୋର ଡ୍ରିମ୍ ଗର୍ଲ। ଆଦିମ ବିଚାର ନା କାଲିର ଅତୀତ? ଦୁଇଟା ଯାକ ମୁଁ ଦେଖିନି, ତଥାପି ଯଦି ନ ଦେଖିକି ଯଦି ଗୋଟେ ଏନ୍ସର ଦେଇ ପଡ଼େ, ସେ ନିଶ୍ଚୟ କାଲିର ଅତୀତ। କଲେଜ ପ୍ରେମ ନା ବୈବାହିକ ଜୀବନ? ଉଭୟ। ମାନେ କଲେଜର ପ୍ରେମ ଆପଣଙ୍କର ବୈବାହିକ ଜୀବନକୁ ଆସିଥିଲେ ନା ତା ଭିତରେ ତାଳମେଳ? ତାଳମେଳ ସବୁ ଉଲ୍ଟା ପାଲଟା ହେଇଛି। ମାନେ ମୋର ସାର୍ ଚିଠି ଜଣଙ୍କୁ ଦେଇଥିଲି। ଦେଇଥିଲେ? ହଁ। ଆଚ୍ଛା। ମୁଁ ତା'ର ଦୁଇ ବର୍ଷ ପର୍ଯ୍ୟନ୍ତ, ନେକ୍ସଟ ଦୁଇ ବର୍ଷ ପର୍ଯ୍ୟନ୍ତ ପଚାରି ପାରିନଥିଲି ଯେ ଚିଠା ସେ ପାଇଛି କି ନାହିଁ ବୋଲି। କାହିଁକି ପଚାରି ପାରିନଥିଲି ସାର୍? ଏଡିଟିଂ ନା ଡିରେକ୍ସନ୍? ଡିରେକ୍ସନ୍। ଏବେ ଶିଶିର, ରାଜୁ ମିଶ୍ର, ଶିଶିର ମିଶ୍ର? ରାଜୁ ମିଶ୍ର ଡେଫିନେଟଲି ସାର୍। କିଏ ବି ସେ ଟେନସନ୍ ଦିଏ, ସ୍ତ୍ରୀ ନା ପ୍ରେମିକା? ଟେନସନ୍ ଡେଫିନେଟଲି ପ୍ରେମିକା ହିଁ ଦିଏ। ଓଟିଟି ନା ହଲ୍ ରିଲିଜ୍? ଡେଫିନେଟଲି ଦୁଇଟାକ ମୋ ପାଇଁ ତ ମାନେ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ହେଇଯାଇଛି, ବର୍ତ୍ତମାନ ସିଚୁଏସନ୍କୁ ନେଇକିନା। ସାର୍, ଓଡ଼ିଶାର ସେନ୍ସର୍ ବୋର୍ଡ କେତେ କାର୍ଯ୍ୟକାରୀ ବୋଲି ଆପଣ ଭାବନ୍ତି? ସେମାନେ ରାଇଟ୍ ଥିଙ୍ଗକୁ ଦେଖନ୍ତିନି। ମୁଁ 15 ବର୍ଷ ତଳ କଥା ବୋଲି ଜଷ୍ଟ କହୁଛି, ଯେତେବେଳେ ମୁଁ ପୂଜା ପାଇଁ ଫିର ଗୋଟେ ସେନ୍ସର୍ କଲି, ସେଠି ସେ ଗୋଟେ ଯେ ଛୋଟ ଝିଅଟେ, ତା'ର ଗୋଟେ ଫ୍ରେଣ୍ଡସିପ୍ ଥିଲା କୁକୁଡ଼ା ସହିତ। ତା'ପରେ ଯେତେବେଳେ ଫିଲ୍ମଟା ଦେଖା ସରିଲା, ସିଏ ଆସି ମୋତେ କହିଲେ କୁକୁଡ଼ା କାହିଁକି ଆପଣ ରଖିଲେ, ଆପଣ ଏନିମଲ୍ ରଖିପାରିବେ ନାହିଁ। ମୁଁ କହିଲି ସେମାନେ ଫ୍ରେଣ୍ଡସ୍। ତା'ପରେ ସେ କହିଲେ ସେନ୍ସର୍ ହେଇପାରିବେନି, ଆମେ ବମ୍ବେ ପଠାଇବୁ, ଆପଣ ଫିଲ୍ମରେ ଗଲା ଧରି ନିଅନ୍ତୁ। ଜଣେ ଗୋଟେ ସହଜ ବାତ ବତେଇଦେଲା, ଗୋ ଆଣ୍ଡ ମିଟ୍ ଦି ସେନ୍ସର୍ ବୋର୍ଡ ଚିଫ୍ ହିୟର୍ ଇନ୍ ଓଡ଼ିଶା, ଗିଭ୍ ହିମ୍ ସମଥିଙ୍ଗ ଅଣ୍ଡର୍ ଦି ଟେବୁଲ୍, ଓକେ, ଆଣ୍ଡ ୟୁର୍ ଫିଲ୍ମ ୱିଲ୍ ବି ସେନ୍ସର୍ଡ ଆଣ୍ଡ ଇଟ୍ ୱାଜ୍ ଦେଟ୍ ୱେ ଦେଟ୍ ଇଜ୍। ଏବଂ ଷ୍ଟ୍ରେଞ୍ଜଲି ଆମର ଜଣେ ଓଡ଼ିଆ ମେମ୍ବର୍ ବି ଥିଲେ, ସେ କହିଲେ ହଁ ହଁ ତୁମେ ତ ଦେଖାଇ ପାରିବନି। ମୁଁ କହିଲି କ'ଣ ପଶୁପକ୍ଷୀ ଏମିତି ଦେଖାଇ ହେବନି? ସେ କହିଲେ ହଁ ନା ନା ଦେଖେଇ, ସେ ଯିଏ ଥିଲେ ସେନ୍ସର୍ ବୋର୍ଡ଼ର ମୁଖ୍ୟ ଥିଲେ, ସେ ମହାରାଷ୍ଟ୍ରିଆନ୍ ଲୋକ ଥିଲେ, କିନ୍ତୁ ଓଡ଼ିଆ ଲୋକମାନେ ବି ମୋତେ କିଛି ସପୋର୍ଟ କଲେନି। ଯିଏ ଆଇ ହେଟ୍ ଟୁ ଓକେ, ମାନେ ମୋତେ କହିବା ପାଇଁ ଖରାପ ଲାଗୁନାହିଁ, ଦୁଃଖ ଲାଗୁଛି, ଖରାପ ଲାଗୁନି କହିବା ପାଇଁ। ତ ତା'ମାନେ ଆପଣ ଭାବୁଛନ୍ତି କି ଯଦି ଆପଣଙ୍କ ଭଳି ଗୋଟେ ଲୋକକୁ ଅଣ୍ଡର ଟେବୁଲ୍ରେ ଏତେ ସବୁ କାମ କରିବା ପାଇଁ ପଡ଼ୁଛି, ତା'ମାନେ ଆଜିକାଲି ନୂଆ ଡିରେକ୍ଟରମାନେ ସେମାନେ କ'ଣ କରୁଥିବେ ବୋଲି ଭାବୁଛନ୍ତି? ତ ସେ ଜିନିଷଟା କେତେ ପରିବର୍ତ୍ତନ ହେବା ଦରକାର, ମାନେ ତା'ର କ'ଣ ପରିବର୍ତ୍ତନ? ସେମାନେ ନ ଚାହିଁଲେ ବର୍ତ୍ତମାନ ସବୁ ଜିନିଷ ଦୁର୍ନୀତି ନିବାରଣ ରହିଛି, ସବୁ ରହିଛି, କିନ୍ତୁ ପଇସା ଦେବା ପାଇଁ ରହିଛି ନା, ମାନେ ସେଥିରେ କର୍ମଚାରୀ ମାନେ ଏମ୍ପ୍ଲୟ ହେବେ, ସେ ପଇସା ନେବେ। ତା'ପରେ କଥା ହେଉଛି ବେଶୀ ଦେବା, ତୁମେ ଗୋଟେ ଫିଲ୍ମରେ ମୁଁ ପୂଜା ପାଇଁ ପଡ଼େ, ତା'ର ବଜେଟ୍ ଥିଲା ମୋତେ 15 ଲକ୍ଷ ଟଙ୍କା। ତ ସାର୍, ଆପଣଙ୍କ ତାହେଲେ କୁକୁଡ଼ା ଛୁଆ ପାଇଁ 5,000 ଟଙ୍କା ଦେବା ପାଇଁ ପଡ଼ିଲା ଅଣ୍ଡର ପଡ଼ିଲା? ସେମାନେ କେତେ କଷ୍ଟ ହେଲା, ମାନେ କ'ଣ ଲାଗିଲା ସେତେବେଳେ? ଲାଗିଲା ଯେ ଅନ୍ୟ ଯେତେ ଦେଖିବ, ଅନ୍ୟ ସବୁ ବାଟ ବନ୍ଦ ହେଇଯାଉଛି, ତୁମେ ଚାହୁଁଛ ତୁମ ସିନେମାଟା ଯାଇକି ହଲ୍ରେ ଦେଖା ହେବ, ଲୋକମାନେ ଦେଖିବେ, ସେଥିପାଇଁ ତା ତୁଳନାରେ 5,000 ଟଙ୍କା କିଛି ନୁହେଁ, ବା ଗୋଟେ ଏଫିଡେଭିଟ୍। ଆଉ ସେ କଥା ମୁଁ କାହାକୁ କହିବାର ସୁଯୋଗ ଆସିନି, କିନ୍ତୁ ଏଠି କହିବା ପାଇଁ ଯେହେତୁ ସୁଯୋଗଟି ମିଳିଲା ବୋଲି କହିଦେଇପାରୁଛି। ଆଚ୍ଛା, ତୁମକୁ ସେସାର ଲାଗୁଛି କି ସେନ୍ସର୍ ବୋର୍ଡ ମାନେ ଗୋଟେ ନାମମାତ୍ର ସଂସ୍ଥା, ୟା ସେଥିପାଇଁ ସେତିକି ତୁମକୁ ତୁମର ଗୋଟେ କ୍ରିଏଟ୍ କରିବା ପାଇଁ ଗୋଟେ ସର୍କଲ ଯେଉଁଠି ତୁମେ ତାକୁ ସବୁ ଜିନିଷ ସୁରୁଖୁରୁରେ କରିପାରିବ, ଡର ଅଛି? ହଁ ଡେଫିନେଟଲି, ଗୋଟେ ମାନେ ଗୋଟେ ଡିରେକ୍ଟର ଆଉ ରାଇଟର୍ର ଯେଉଁ ଥଟ୍ଟାକୁ ମାନେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି କିଛି ଜାଗାରେ, ଯେମିତିକି ଥିଏଟର୍ ରିଲିଜ୍ କଥା କହିଲେ, ଯଦି ଓଟିଟି ରହିବ ତ କିଛି ଷ୍ଟୋରି ମାନେ ଦେଖନ୍ତୁ, ମାନେ ବର୍ତ୍ତମାନ ଟାଇମ୍ରେ ଯଦି ଦେଖିବା ଓଟିଟି, ତ ଓଟିଟିରେ ଏପର୍ଯ୍ୟନ୍ତ ସେନ୍ସର୍ ଲାଗିନଥିଲା, ବର୍ତ୍ତମାନ ଭାରତ ସରକାର ଚାହୁଁଛନ୍ତି କି ସେଇଟା ଲାଗିବା ଦରକାର ବୋଲି। ଠିକ୍ ଅଛି, କିନ୍ତୁ ତାଦ୍ୱାରା କ'ଣ ହେଉଛି ନା କିଛିଟା ମେକର୍ସଙ୍କର ଯେଉଁ ଭାବନା ଉପରେ ମାନେ ଅଙ୍କୁଶ ଲାଗିଯିବ, ଯେ ଲିମିଟ୍ ହେଇଯିବ କିଛି ଜିନିଷ। ସାର୍, ଇଣ୍ଡିଆନ୍ ଫିଲ୍ମ ପାଇଁ ନ୍ୟୁଡ଼ିଟି ନୂଆ କଥା ନୁହେଁ, ତ ଆପଣଙ୍କୁ ଲାଗୁଛି ସିନେମା ସହିତ ନ୍ୟୁଡ଼ିଟିର ମାନେ ଯେଉଁ ଧାରାଟା କ'ଣ କେତେ ମିଶୁଛି ଆଉ କେତେ ଖାପ ଛଡ଼ା ହେଉଛି? ଅନେକ ସମୟ ତ ଖାପ ଛଡ଼ା ଲାଗେ ବେଳେବେଳେ, କିନ୍ତୁ ଅନେକ ସମୟ ଖାପ ଛଡ଼ା ଲାଗେ, କିନ୍ତୁ ଗୋଟେ କଥା ହେଉଛି ତୁମେ ନ୍ୟୁଡ଼ିଟିକୁ ଏକ୍ସପ୍ରେସ୍ କରିବା ପାଇଁ ନ୍ୟୁଡ଼ିଟିରେ ଦେଖାଇବାଟା ଜରୁରୀ ନୁହେଁ, ବା ସେଇ ସମୟରେ ଦେଖାଇବାର ଗୋଟେ ୱେ ରହିବା ଦରକାର। ହଁ, ୱେ ୱେ ମୁଁ ଗୋଟେ ଛୋଟିଆ କଥାରେ କହୁଛି, ଯେମିତି ମନେ କରନ୍ତୁ ପୂଜା ପାଇଁ ଫ୍ଲୋଟେ ଆଉଥରେ ଆସୁଛି ସେଇ ଫିଲ୍ମରେ, ସେଥିରେ ମିକି ଯେ ଛୋଟ ଝିଅଟେ ହେଇଥିଲା, ତା'ର ମାଆ ତାକୁ ବାଡ଼ିବା ସିନ୍ ଥିଲା,
ତେଣୁ ସିଏ କ'ଣ କହୁଛି, ଆମେ ଦେଖିଲୁ ଗୋଟେ ଘର ଭିତରକୁ ଚାଲିଗଲା ଏବଂ ଘର ଭିତରେ ମ୍ୟୁଜିକ୍ ଦେଲୁ ଏବଂ ସାଉଣ୍ଡ ଦେଲୁ, ଫିଜିକାଲି ଆମେ ବାଡ଼ାଇବା ଦେଖିଲୁ ନାହିଁ, ଦେଖିବା ଦରକାର ନଥିଲା, ସେତିକି ଦୂରରୁ ବି ଅଡ଼ିଏନ୍ସ ଜାଣିପାରିଲା ଏବଂ ଅଡ଼ିଏନ୍ସ ଫିଲ୍ ବି କହିପାରିଲା ଯେ ତାକୁ ବହୁତ ମାଡ଼ ହେଇଛି। ତେଣୁ ଏଇ ଯେଉଁ ଜିନିଷଟା ଇଭି ନ୍ୟୁଡ଼ିଟି ସେମ୍ ଥିଙ୍ଗ। ସେ ଯଦି ତ ଆମେ ଦେଖିବା ତ ରାଜ କାପୁର ହୁଅନ୍ତୁ ୟା ଆଜିର ଯୁଗର ଅନେକ ନିର୍ଦ୍ଦେଶକ ନିର୍ମାତା ଅଛନ୍ତି ଯେଉଁମାନେ ସେ ଜିନିଷକୁ ବହୁତ ପ୍ରପର ୱେରେ ଏକ୍ସପ୍ରେସ୍ କରିଛନ୍ତି। ଉତ୍ସବ ହଉ, ରାମତେରି ଗଙ୍ଗା ମେଲି ହଉ, ରାମତେରି ସେମାନେ ଜଷ୍ଟିଫାଏ ରାଜପୁର କ'ଣ କହୁଥିଲେ, ସେମାନେ ଜଷ୍ଟିଫାଏ କରୁଥିଲେ କାହିଁକି ଆମେ ସେ ନ୍ୟୁଡ଼ିଟି ନ୍ୟୁଡ଼ିଟି ସେକ ନ୍ୟୁଡ଼ି ଦେଖାଉନଥିଲେ, ସେମାନେ ଗୋଟେ ଜଷ୍ଟିଫାଏ କରୁଥିଲେ ଯେଉଁଠି ଗୋଟେ ବେବିର ମଦର୍ସ ରିଲେସନସିପ୍ ଯେଉଁଠି କ୍ୱାଇଟ୍ ଏଜ୍ ଓଲ୍ଡ, ତେଣୁ ତାକୁ ଦେଖାଇବା ପାଇଁ ହେଲେ ସେମିତି ଦେଖିଲି। ଏବଂ ସେହି ସମୟରେ ମୁଁ ତ ଯେତେବେଳେ ମୁଁ ତ ୟଙ୍ଗ ଡେଜ୍ ସାର୍ ଦେଖିଥିଲି ସେ ସିନେମା, ସେହି ସମୟରେ ସେ ନ୍ୟୁଡ଼ିଟି ଫିଲ୍ଟା ଆସିଲା ହିଁ ନାହିଁ ଟୋଟାଲି। ତ ତମକୁ ଲାଗୁଛି କି ସେ ଯେଉଁ ନ୍ୟୁଡ଼ିଟିର କନେକ୍ସନ୍ଟା ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏବେ କମର୍ସିଆଲ୍ ଅଧିକ ହୋଇଗଲାଣି ମୋର ଦ୍ୟାନ୍ ଭାଲ୍ୟୁଜ୍? ହଁ ରାଇଟ୍, ମୁଁ ଏହା କହିବି କିଛିଟା ଜାଗାରେ ସାର୍ କହିଲେ କି ଆପଣ କେମିତି ଆପ୍ରୋଚ୍ କୁ ମାନେ ୱେରେ ଆପଣ ଦେଖାଉଛନ୍ତି, ମାନେ କେତେ ଡିମାଣ୍ଡ ଅଛି ସେ ସ୍କ୍ରିପ୍ଟ ପାଇଁ କି ସେ କ୍ୟାରେକ୍ଟର ପାଇଁ ଦେଖିବା ଜରୁରୀ କି ଜରୁରୀ ନାହିଁ ହଁ ସିନ୍ ପାଇଁ। ଆଇ ହୋପ୍ କି ଆମେ ଆଜି ସାର୍ କଥା ହେଲେ ଆଣ୍ଡ ଆଉ ବହୁତ ସାରା କଥା ଆମର ବାହାରିଲା, ଆଉ ସ୍ପେଶାଲି ଆପଣଙ୍କ ବିଷୟରେ ବହୁତ କଥା ଲୋକ ଜାଣିନଥିବେ ଆପଣ ଜାଣିଲେ, ଆଣ୍ଡ ଅଫକୋର୍ସ ଶିଶୁଙ୍କ ବିଷୟରେ ବହୁତ କଥା ଲୋକ ଜାଣିପାରିଥିବେ। ତ ଆଇ ହୋପ୍, ଥ୍ୟାଙ୍କ ୟୁ ଆପଣ ଦୁଇ ଜଣଙ୍କୁ ମୋ ଶୋରେ ଆସିବା ପାଇଁ, ଥ୍ୟାଙ୍କ ୟୁ। ଆଣ୍ଡ ଯେଉଁ ଲୋକମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି ତାଙ୍କୁ ଆପଣ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ? ଯେଉଁମାନେ ଭଲ ପାଆନ୍ତି ସେମାନେ ତାଙ୍କ ତରଫରୁ ସେଇ ଭଲ ପାଇବାଟା ହିଁ ଥାଉ ଯଥେଷ୍ଟ। ମୁଁ କହିବି କି ଯେଉଁମାନେ ଭଲ ପାଉଛନ୍ତି ଆମକୁ, ଆମ ଓଡ଼ିଆ ସିନେମା ଦେଖନ୍ତୁ, ଏବେ କିଛି ଭଲ ସିନେମା ତିଆରି କଲେଣି। ଥ୍ୟାଙ୍କ ୟୁ କି ଆପଣ ଦୁଇ ଜଣ ଆସିଲେ ଆଣ୍ଡ ଆମେ ବହୁତ ସାରା କଥା ହେଲେ, ଆଣ୍ଡ ସାର୍ ଆପଣ ବହୁତ ସାରା ସିକ୍ରେଟ୍ ରିଭିଲ୍ ବି କଲେ। ଇଟ୍ ଇଜ୍ ଆୱାର ପ୍ଲେଜର୍। ସୋ ସୁଇଟେବଲ୍, ସୋ ସୁଇଟେବଲ୍, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଭେରି ମଚ୍।